ନା ମୁଁ ଯେମିତି କହିଲି ଆପଣ ଯେଉଁ ବଳଭଦ୍ରଙ୍କ ରଥରେ ଯେଉଁ ଦେହ ଆମର ଟିକେ ଖସି ପଡ଼ିଲେ ତା ଦେହରେ କିଛି ଆମର ସେବାୟତ ଭାଇମାନେ ଯେଉଁମାନେ ପହଣ୍ଡି ବିଜେ କରୁଥିଲେ ତା ଦେହରେ ଟିକେ ଇଞ୍ଜୋର୍ଡ଼ ହେଇଥିଲେ ତ ଆରାଉଣ୍ଡ ଏଇଟ୍ ଆମର ଏଇଟ୍ ଭାଇମାନେ ଇଞ୍ଜୋର୍ଡ଼ ହେଇଥିଲେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଦ୍ୱାରା ମେଡ଼ିକାଲ ଟିମ୍ସ ମାନଙ୍କ ସହଯୋଗରେ ସିଫ୍ଟ କରାଗଲା ଏବଂ ସମସ୍ତେ ଷ୍ଟେବଲ୍ ଅଛନ୍ତି ଯାହା ଆମକୁ ଇନିସିଆଲ୍ ସମସ୍ତ ରିପୋର୍ଟ ମିଳିଛି ଏବଂ ସେମିତି କିଛି ମେଜର୍ ଇସ୍ୟୁ ନାହିଁ ଏବଂ ଯାହା ବାକି ଯେଉଁ ସେବାୟତ ମାନେ ସାମାନ୍ୟ ଭାବରେ ଇଞ୍ଜୋର୍ଡ଼ ଥିଲେ ତାଙ୍କୁ ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଉପଲବ୍ଧ କରାଯାଇଛି ସେମାନେ ତାଙ୍କୁ ଦେଖଭାଲ କରୁଛନ୍ତି କିଛି ଇସ୍ୟୁ ନାହିଁ ଏବଂ ସମସ୍ତ ସେବାୟତଙ୍କ ସହଯୋଗରେ ଦେହଙ୍କର ନୀତି ପୁନର୍ବାର ଆରମ୍ଭ ହୋଇକି ପ୍ରଭୁ ଭିତରକୁ ଗଲେଣି ଏବଂ ବାକି ନୀତି ବି ସୁରୁଖୁରୁରେ ଚାଲିଛି ବାକି ମାନ୍ୟବର ଆଇନ ମନ୍ତ୍ରୀ ବି ଭୁବନେଶ୍ୱରରୁ ବାହାରିକି ପୁରୀ ପହଞ୍ଚୁଛନ୍ତି ବାକି ଯାହା ବି ଆଗାମୀ ବିବରଣୀ ମିଳିବ ଆପଣଙ୍କୁ ଦେବୁ ଧନ୍ୟବାଦ।